ରାଓଙ୍କ ସୂକ୍ଷ୍ମ କାରୁକାର୍ଯ୍ୟଯୁକ୍ତ କଳାକୃତିକୁ ଯିଏ ଦେଖୁଛି କରୁଛନ୍ତି ପ୍ରଶଂସା। ପୁରୀ ଜିଲ୍ଲା ଗୋପୀନାଥପୁର ହାଟ ବଜାର ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ରାଓ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା ପାଇଁ 750 ମିଲିମିଟର ବୋତଲ ଭିତରେ ଆଇସ୍କ୍ରିମ୍ କାଠିରେ ଗଢ଼ିଛନ୍ତି କୁନି ଗଣେଶ। ଏଥିପାଇଁ 10 ଦିନ ସମୟ ନେଇଥିଲେ ବୋଲି କହିଛନ୍ତି ଶିଳ୍ପୀ। ମୂର୍ତ୍ତି ଗଢ଼ିବାରେ ସେ ଆଇସ୍କ୍ରିମ୍ ଷ୍ଟିକ୍, ସିଲଭର ପେପର ଓ ସୁତୁଲି ବ୍ୟବହାର କରିଛନ୍ତି। ମୂର୍ତ୍ତିର ଉଚ୍ଚତା 5 ଇଞ୍ଚ, ପ୍ରସ୍ତ 2.5 ଇଞ୍ଚ, ଅରଖ ଗଛ ଚେରରୁ 1 ଇଞ୍ଚ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର। ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି କାମ କରେ, ତେଣୁ ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସକୁ ନେଇକି 750 ml ବୋତଲ ଭିତରେ 5 ଇଞ୍ଚା ଗଣେଶ ପେଣ୍ଡାଲ ତିଆରି କରିଥିଲି। ଏହାର ହାଇଟ୍ ହେଉଛି 5 ଇଞ୍ଚ ଆଉ ଚାଉଳା ହେଉଛି 2.5 ଇଞ୍ଚ। ଏ କାମ କରିବାକୁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ଆଇସ୍କ୍ରିମ୍ ଷ୍ଟିକ୍ସ, ପେପର ଆଉ କିଛି ଷ୍ଟୋନ୍ସ ଆଉ ରୂପା। ଆଉ ମୁଁ ଏ ଭିତରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି ସେଇଟା ଅର୍କ ଗଛର ଛେରରୁ ଯେଉଁ ଛେଡ଼ା ହେଇଛି ସେଇଟା 1 ଇଞ୍ଚର ଛୋଟିଆ ମୂର୍ତ୍ତିଟା ବସେଇଛି ମୁଁ। ଗଜାନନ ମୂର୍ତ୍ତିଙ୍କ ଜରିଆରେ ପ୍ରକୃତିର ସୁରକ୍ଷା ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାଓ। କହିଛନ୍ତି, ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛି। ଯେଉଁମାନେ ମଣ୍ଡପରେ ହେଉ କିମ୍ବା ଘରେ ମୂର୍ତ୍ତି ପୂଜାର୍ଚ୍ଚନା କରୁଛନ୍ତି, ସେମାନେ ମାଟିରେ ନିର୍ମିତ ମୂର୍ତ୍ତି ପୂଜା କରନ୍ତୁ, ଯାହାଦ୍ୱାରା ଆମ ପରିବେଶକୁ ସୁସ୍ଥ ରଖିବାରେ ସହାୟକ ହେବ। ମୁଁ କଳା ମଧ୍ୟ ଆପଣ ସମସ୍ତଙ୍କୁ ଗଣେଶ ପୂଜାରେ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୋର ଗୋଟେ ଅନୁରୋଧ ଏହା ଯେ ଆମେ ସମସ୍ତେ ମାଟିରେ ମୂର୍ତ୍ତିକୁ ପୂଜା କରିବା, ଆଉ ଯାହା ବି ହଉ ଯେଉଁ ବଡ଼ ବଡ଼ ଗଣେଶ ପେଣ୍ଡାଲ ହଉ ଯେଉଁ ଡେକୋରେସନ ସଜାଉଛନ୍ତି ସେଇଟା ବି ଇକୋ ଫ୍ରେଣ୍ଡଲିରେ ସଜାଇବା, ତେଣୁ ଯେମିତି ହଉ ଆମ ପରିବେଶକୁ ଯେମିତି ମାନେ କ୍ଷତି ନ ହଉ। ପୂଜା ପାଉଛନ୍ତି ପାର୍ବତୀ ନନ୍ଦନ ବୁଦ୍ଧିଦାତା ଶ୍ରୀ ଗଜାନନ। ମୁଖରିତ ଗାଁଠୁ ସହର ମହା ଆଡମ୍ବରରେ ସବୁଠି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଆୟୋଜିତ ହୋଇଛି। କେଉଁଠି ଉଚ୍ଚା ମେଢ଼ର ଆଶାରା ଜମିଛି ତ ଆଉ କେଉଁଠି ମେଢ଼ରେ ଭିନ୍ନ ଭିନ୍ନ ରଙ୍ଗର ସଜେଇ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।